ନା ଅଛି ଡର, ନା ଅଛି ଭୟ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଇଁ ନାଗସାପ ସହିତ ଦୁଃସାହସିକ କାର୍ଯ୍ୟ। ପ୍ରତିଯୋଗିତା ନିଶା ଏମିତି ଘାରିଛି ଯେ ବେକରେ ବିଷଧର ସାପ ଗୁଡ଼ାଇ ଦେବଦେବ ମହାଦେବଙ୍କ ବେଶରେ ହରିହାଟରେ ଯୋଗ ଦେଲେ ଜଣେ ଯୁବକ। ଏପରି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଥିବା ଗୋତ୍ରିବିଲ ଗ୍ରାମରେ। ତେବେ ହରିହାଟ ମହୋତ୍ସବ ଚାଲିଥିବା ବେଳେ ଯୁବକ ଜଣକ ହଠାତ୍ ବେକରେ ଦୁଇଟି ବିଷଧର ସାପ ଗୁଡ଼ାଇ ଆବିର୍ଭାବ ହୋଇଥିଲେ। ସାପ ଗୁଡ଼ାଇ ଯୁବକ ଜଣକ ଶିବଙ୍କ ଅବତାରରେ ଯୋଗ ମୁଦ୍ରାରେ ବସିଥିବା ବେଳେ ପାଖରେ ଛିଡ଼ା ହୋଇଥିଲେ ଦୁଇ ଦୂତ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ହଜାର ହଜାର ଲୋକମାନଙ୍କ ଗହଳି ମଧ୍ୟରେ ଏପରି ବେପାରୁଆ ଭାବରେ ବେକରେ ସାପ ଗୁଡ଼ାଇ ବୁଲିବା ଘଟଣା ଆଶ୍ଚର୍ଯ୍ୟ ଯେତିକି କରିଥିଲା ତାଠୁ ଅଧିକ ଭୟ ମଧ୍ୟ ଖେଳାଇଥିଲା। ଯଦି ସାପଟି ବେକରେ ଗୁଡ଼ାଇ ବୁଲୁଥିବା ଯୁବକଙ୍କୁ ହେଉ କିମ୍ବା ମହୋତ୍ସବରେ ଉପସ୍ଥିତ ଥିବା ଲୋକମାନଙ୍କୁ ଆକ୍ରମଣ କରିଥାନ୍ତା ତାହେଲେ ସେହି ସମୟର ପରିସ୍ଥିତି କ'ଣ ଘଟିଥାନ୍ତା ଆପଣ ଏହି ଦୃଶ୍ୟ ଦେଖିଲେ ଅନୁମାନ କରିପାରୁଥିବେ। ଶିବ ରୂପଧାରୀ ଯୁବକ ଜଣକ ଘର ସ୍ଥାନୀୟ କୋରଟପଙ୍ଗା ଗ୍ରାମର ହୋଇଥିବା ବେଳେ ପେଡ଼ିରୁ ସାପ ଧରି ଯୁବକଙ୍କ ବେକରେ ଗୁଡ଼ାଉଥିବା ଯୁବକଙ୍କ ଘର ଭୁବନେଶ୍ୱର ପଟିଆରେ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।